ତ ହାଇ ସାଙ୍ଗମାନେ, ମୁଁ କ୍ୟାଣ୍ଡି। ତ ମୁଁ ଅନୁଗୁଳରୁ ସିଧା ବାହାରି ଯାଇଥିଲି ମାଆଙ୍କ ଦର୍ଶନ କରିବା ପାଇଁ। ଆମ ପ୍ରସିଦ୍ଧ, ଆପଣମାନେ ତ ଜାଣିଥିବେ, ହିଙ୍ଗୁଳା ଯାତ୍ରା ଏବେ ତ ଚାଲିଛି ବହୁତ ମାତ୍ରାରେ। ଆପଣମାନେ ଯଦି ଦେଖିନାହାନ୍ତି, ଜଲ୍ଦି ଆସିଯାଆନ୍ତୁ। ଗୋପାଳ ପ୍ରସାଦରେ ହେଉଛି। ତ ଏପଟେ ଦେଖିନିଅନ୍ତୁ, ଏ ଭୋଗବାଲା ଭାଇ ଜଣକ ବହୁତ ହି ବଢ଼ିଆ ଥିଲେ। ଯେହେତୁ ଆମେ ସେଠି ଚପଲ ବି ରଖିନେଲୁ ଆଉ ସେ କହିଲେ ଭୋଗର ପଇସାଟା ଆସିଲେ ଦେଇଦେବ ଦର୍ଶନ କରିକି। ଆଉ ଯେହେତୁ ମାଆଙ୍କୁ ଦର୍ଶନ କରିବା ପାଇଁ ବହୁତ ହି ଆତ୍ମା ପୁରା ଟାଣୁଥିଲା, ତ ଆଗ ମାଆଙ୍କ ଦର୍ଶନ କରିବା ପାଇଁ ହିଁ ଚାଲିଗଲୁ। ତାପରେ ସେଠି ତ ଯେଉଁପଟେ ମା ଉଭା ହେଇଛନ୍ତି, ସେପଟେ ବହୁତ ହି ଭିଡ଼ ଥିଲା ସାଙ୍ଗମାନେ। ମୋବାଇଲ ବି ପୁରା ବାହାରିବା ପାଇଁ ଇଏ ଲାଗୁଥିଲା। ବଟ୍ ଛାଡ଼, ଚୁନୁକୁ ଦେଖ, ପୁରା ସେ ଭକ୍ତିରେ ପୁରା ରଙ୍ଗି ହେଇଯାଇଛି ଠାକୁରଙ୍କର। ଯାହା ହଉ, ମାଆଙ୍କ ଅତି କୃପା ମିଳିଲା। ଆଉ ଦୁଇ ଜଣ ଯାକ ନ ଥକିକି ବହୁତ ନନଷ୍ଟପ୍ ଚାଲିଛନ୍ତି, ବହୁତ ବହୁତ ବାଟ ଚାଲିଛନ୍ତି। ସେଇଟା ଖୁସି ଲାଗୁଛି, ମାଆଙ୍କ ଶ୍ରଦ୍ଧା ଆଉ ଯିବା ଆସିବା ବି ସେମାନଙ୍କର। ତ ଦେଖ, ଏପଟେ କ୍ୟାମେରାମ୍ୟାନ୍ ଫୋକସ୍ କର, ନମ୍ବଳି ମୁହିଁ ଷ୍ଟାଇଲ୍ ମାରୁଛି। ଛାଡ଼ନ୍ତୁ, ଏପଟେ ଦେଖିନିଅନ୍ତୁ, ମାଆଙ୍କ ଦର୍ଶନ ସାରି ସାରିଲା ପରେ ସୁସ୍ଥ ଲାଗୁଥିଲା। ତ ଏପଟେ ଟିକେ ଆମେ ଜୁସ୍ ପିଇକି ଆଉ ତା ସାଙ୍ଗରେ ଟିକେ ପାନିପୁରୀ ଖାଇନେଲୁ ଆଉ ଟିକେ ଚଟପଟି ସ୍ନାକ୍ସ ଖାଇନେଲୁ। ଆଳୁର କିଛି ସ୍ପ୍ରିଙ୍ଗ ଆଇଟମ୍ ଥିଲା, ବହୁତ ହି ବଢ଼ିଆ ଲାଗୁଥିଲା। ତ ଆମେମାନେ ତ ଖାଇନେଲୁ, ଆଉ ଆପଣମାନେ ବି ଯଦି ଖାଇନାହାନ୍ତି, ଖାଇବେ। କିଛି କିଛି ନ୍ୟୁ ଜିନିଷ ଟ୍ରାଏ କରିବା କଥା। ତ ଏଇଠି ଚୁନୁର ଦୋଳି ଖେଳରେ ଆମ ଭିଡ଼ିଓ ସମାପ୍ତ ହୋଇଯାଇଥିଲା। ତ ସମସ୍ତଙ୍କୁ କହିଦେଉଛି ଜୟ ମା ହିଙ୍ଗୁଳା। ଆଉ ଆମେ ଘରକୁ ବାହାରି ଯାଇଥିଲୁ। ତ ମୁନୁ ତ ନାଇଁ କଲା ଦୋଳି ଖେଳିବା ପାଇଁ, ଡରୁଥିଲା। ତ ରହିଲୁ ସାଙ୍ଗମାନେ। ଆଉ ବେଶୀ କିଛି ତ ଆମେ କିଣାକୁଣି କଲୁନୁ। ଆପଣମାନେ ଗଲେ ନିହାତି କିଛି କିଣିନେବେ ଘର ପାଇଁ। ରହିଲୁ।